ଆଜି ରାତିରେ ତତେ କାମ କରିବାକୁ ପଡିବ। ହଉ ହଉ ମୁଁ ତମ କାମ କରିବା ପାଇଁ ରାଜି। ହଉ ମୁଁ ଏବେ ଆସିଛି। ସିଏ ତ କହିଥିଲେ ଏ ଠାକୁର ଘରର ଗୋଟେ କଣରେ ପଥର ଅଛି ବୋଲି, ହେଲେ କାହିଁ ସେ ପଥର? ଆଉ ଏଇଟା ନୁହଁ ତ? ମୁଁ ଯାଏ ଦେଖେ। ମତେ ଲାଗୁଛି ଏଇଟା ବୋଧେ ସେ ପଥର। ହଁ, ଆରେ ସେଠି ଗୋଟେ ଛୁରୀଟେ ପଡିଛି ନା କଣ? ପାଖରେ ରଖିଥାଏ, ଭୂତ ଆସିଲେ ମାରିଦେମି। ଖାଲି ଆସନ୍ତା ମୋ ପାଖକୁ ଭୂତ, ଖଚା ଖଚ ମାରିଦେମି ଏ ଛୁରୀରେ। ଆରେ ଆରେ ମୋ ହାତ କଟିଗଲା। ମୁଁ ଏବେ କଣ କରିବି? ରକ୍ତ ବି ବାହାରୁଛି ୟାର। କଣ କଲି ମୁଁ? ଆରେ ଏ ପଥରଟା କଣ ଚମ୍କୁଛି? ହେ ଦେବୀ, ମୋତେ ଆପଣ ଆପଣଙ୍କ ଇଚ୍ଛା କୁହନ୍ତୁ। ଆପଣ ଆପଣଙ୍କ ରକ୍ତ ଦେଇ ମୋତେ ଜୀବନ୍ତ କରିଛନ୍ତି। ଆଜିଠାରୁ ମୁଁ ଆପଣଙ୍କର ସେବକ। ଚୁମ୍କିର ରକ୍ତ ଦ୍ୱାରା ନାଗମଣି ଜୀବନ୍ତ ହେଇଗଲା। ଏବେ ଆଗକୁ କଣ ହବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।